ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଦିନଟା ଜନତା କର୍ଫ୍ୟୁ ଟୋଟାଲ ମାନେ ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ଦୁଇଚକିଆ ଯାନ ସବୁ ପ୍ରକାର ବନ୍ଦ ରହିଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ମତରେ ସକାଳ 5ରୁ ରାତି 9 ଯାଏଁ ଯେଉଁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆ ଫଳରେ କରୋନା ଭାଇରସ୍ ବଢ଼ିବାରୁ ଆମେ ବହୁତ ରୋକିପାରିବା, କାରଣ କରୋନା ଭାଇରସ୍ ଯେଉଁ ମହାମାରୀ ରୂପ ନେଇଛି ତାକୁ ରୋକିବା ପାଇଁ ଆଉ ଅଲଗା କିଛି ବ୍ୟବସ୍ଥା ନାହିଁ। ତେଣୁ ଏଇ ମାଧ୍ୟମରେ ଯଦି ଆମେ ଲୋକ ସଚେତନ ହେବା, ଲୋକ ଗହଳି କମ୍ କରିବା ଏବଂ ଯୁଆଡ଼େ ଗଲେ ବି ମାସ୍କ ବ୍ୟବହାର କରିବା ଆଉ ଯାନିଯାତ୍ରା ଉତ୍ସବ ଗହଳି ବନ୍ଦ କରିବା, ତାହେଲେ ଆମେ କରୋନାକୁ ରୋକିପାରିବା। ଆଉ ଆଜି ଭଳିଆ ପଦକ୍ଷେପ ଯେମିତି ନେଇଛନ୍ତି ଯାହା ସ୍ୱାଗତଜନକ ଆଉ ବଢ଼ିଆ ସକ୍ସେସ୍ ହେଇଛି। ଆଉ 5ଟା ସମୟରେ ସମସ୍ତେ ଘରୁ ବାହାରିକିନା ତାଳି ଏବଂ ଥାଳି ଗିନି ସବୁ ମାରିଛନ୍ତି, ସ୍ୱାଗତ କରିଛନ୍ତି, ଯାହା ଭଲ ପଦକ୍ଷେପ।